ହ୍ୟାଲୋ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋ ନମସ୍କାର। Welcome back to Vishal Kittu TV. ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ଘଣ୍ଟି ଦବେଇ ଦେବ। ଆସ ଆମେ ଯିବା କାହାଣୀ ଗାଈ ବାଘ କଥା, ଭାଗ 3। ବଡ଼ ଭାଇ ରାଜା ଘରେ ମନ୍ତ୍ରୀ ହେଲା। ଆଉ କିଛି ଦୂରରେ ଯାଇ ସାନ ଭାଇ ଆଉ ଜଣଙ୍କ ଘରେ କାମ ପାଇଲା। ବଡ଼ ଭାଇ ସେଠାରେ ଗୋଟିଏ ଝିଅ ଦେଖି ବିବାହ ହୋଇ ଘର ଦ୍ୱାର କରି ରହିଲା। ସାନ ଭାଇ ଦିନେ ବୁଲିବାକୁ ଯାଇଛି। ଯାଉଁ ଯାଉଁ ଦେଖିଲା ଗୋଟିଏ ବନସ୍ତରେ ଗୋଟିଏ ଘର ଅଛି। ସେ ସେଇଠିକି ଗଲା। ସେ ଘର ବହୁତ ସୁନ୍ଦର ହେଇଛି। ସେ ଘରେ ଗୋଟିଏ ଦିବ୍ୟ ସୁନ୍ଦରୀ 16 ବର୍ଷର କନ୍ୟା ଅଛି। ହେଲେ ସେ ଗୋଟିଏ ଅସୁରୁଣୀର ଝିଅ। ସିଏ ଆକୁ ଦେଖି କହିଲା, "ଆହା, ତୁମେ ତ ଏଡ଼େ ସୁନ୍ଦର ଯୁବା ପୁରୁଷ! ତୁମେ ଏଠୁ ପଳାଅ, ମୋ ମା ଆସିଲେ ତୁମକୁ ମାରିଦେବ।" "ନାଇଁ ମ, ମୋତେ କେହି ମାରିବେ ନାହିଁ।" ତାର ସବୁ ପୂର୍ବ ବୃତ୍ତାନ୍ତ କହିଦେଲା। ଏହିପରି ଏ ପୁରୁଷ ପ୍ରତିଦିନ ତା ପାଖକୁ ଯିବା ଆସିବା କରେ। ଅସୁରୁଣୀର ଆସିବା ବେଳେ ହେଲେ ଝିଅ ଏ ପୁରୁଷକୁ ଗୋଟିଏ ଝିଟିପିଟି କରି କାନ୍ଥ ଉପରେ ଥୋଇଦିଏ। ଏହିପରି ଦିନ କେତେ ଗଲା। ଏହି ପୁରୁଷ କନ୍ୟାକୁ କହିଲା, "ଆଲେ, ଏମିତି କେତେ ଦିନ ଯାଏ ଥିବା? ତୋ ମା କେମିତି ମରିବ ପଚାରିବୁ।" ସେ ଝିଅ କହିଲା, "କ'ଣ ମୋ ମାକୁ ମାରି ପକାଇବା?" ସେ ପୁରୁଷ କହିଲା, "ସେ ତ ଅସୁରୁଣୀ, ମୋତେ ଦେଖିଲେ ଖାଇଯିବ।" ସେଇଠୁ ଦିନେ ଝିଅ ଅସୁରୁଣୀର ଗୋଡ଼ ଘଷି ଦେଉଥାଏ, କାନ୍ଦୁଥାଏ। ଟୋପାଏ ଲୁହ ଅସୁରୁଣୀ ଗୋଡ଼ରେ ପଡ଼ିଗଲା। ଅସୁରୁଣୀ ହଠାତ୍ ଉଠି ପଡ଼ି କହିଲା, "ଆଲୋ ମା, ତୋର କ'ଣ ହେଲା? ତୋର କ'ଣ ଊଣା ହେଲା ଯେ ତୁ କାନ୍ଦୁଛୁ?" ସେଇଠୁ ଝିଅ କହିଲା, "ଆଲୋ ମା, ତୁ ବୋଲି ସିନା ମୋ କଥା ବୁଝୁଛୁ, ମୋତେ ଖାଇବାକୁ ପିନ୍ଧିବାକୁ ଦେଉଛୁ। ତୁ ମରିଗଲେ ମୁଁ କେମିତି ରହିବି?" ସେଇଠୁ ମା କହିଲା, "ଆଲୋ ଝିଅ, ମୋତେ ମାରିଲା ବାଲା କିଏ ଅଛି ମ? ମୁଁ କ'ଣ ଏମିତି ମରିବି? ସମୁଦ୍ର ଭିତରେ ସାତ ତାଲ ପାଣି ଭିତରେ ଦୀପଦଣ୍ଡି। ସେହି ଦୀପଦଣ୍ଡି ଭିତରେ ପରୁଆ। ସେହି ପରୁଆ ଭିତରେ ଗୋଟିଏ ଭଅଁର ଅଛି। ସେ ଭଅଁରକୁ ଯିଏ ଏକା ଚୋଟରେ ଦି ଖଣ୍ଡ କରିଦେବ, ତାପରେ ମୁଁ ମରିବି। ତା ନହେଲେ ମୁଁ କ'ଣ ସହଜରେ ମରିବି? ଏହା କିଏ କରିବ ଯେ ମୋତେ ମାରିବ?" ଏକଥା ସବୁ ସେ କାନ୍ଥରେ ଥିବା ଝିଟିପିଟି, ଯେ କି ସେ ପୁରୁଷ, ସବୁ ଶୁଣୁଥାଏ। ସେ ପୁରୁଷ ଯାଇ ସମୁଦ୍ରର ସାତ ତାଲ ପାଣି ଭିତରେ ପଶି ଦୀପଦଣ୍ଡି ପାଖକୁ ଯାଇ ଖୋଜି ଖୋଜି ସେ ପରୁଆ ଆଣିଲା। ପରୁଆ ସହିତ ଏକ ଚୋଟରେ ଭଅଁରକୁ ହାଣି ଦି ଖଣ୍ଡ କରିଦେଲା। ସେତେବେଳେ ଅସୁରୁଣୀ ବୁଢ଼ୀ କେଉଁଠି ଥିଲା, ଆସି ଦ୍ୱାର ମୁହଁରେ କଚାଡ଼ି ହୋଇ ପଡ଼ି ମରିଗଲା। ସେଇଠୁ ତାକୁ ପୋଡ଼ାପୋଡ଼ି କରି ଆସିଲେ। ଏ ପୁରୁଷ ତ କାମ କରିବାକୁ ବାହାରି ଆସେ। ସେ ଝିଅ କୁଆଡ଼େ ଯିବା ଆସିବା କରେ ନାହିଁ। ସେ ପୁରୁଷ ତା ପାଖରେ ଗୋଟିଏ ବୁଢ଼ୀ ରଖିଦେଲା। ସେ ବୁଢ଼ୀ ଘର ଦାଣ୍ଡର ସବୁ କାମ କରେ, ଖାଏ ପିଏ ତା ପାଖରେ ଥାଏ। ସେ ଦୁହେଁ ବାହା ହୋଇ ସୁଖରେ ରହିଲେ। ଏ ବୁଢ଼ୀଟା ସେ ଝିଅର ରୂପ ଗୁଣ ଆଉ ଗୋଟିଏ ପୁରୁଷ ଆଗରେ କହିଲା। ସେ ପୁରୁଷ କହିଲା, "ଆଲୋ ବୁଢ଼ୀ, ତାକୁ ମୋତେ ଟିକେ ଦେଖାନ୍ତୁ।" ବୁଢ଼ୀ କହିଲା, "ଦେଖାଇବି କ'ଣ? ତା ବରକୁ ମାରି ତାକୁ ଆଣି ତୋତେ ଦେବି। ସେ ଝିଅ ମୋତେ ଆପଣା ମନେ କରି କହିଥିଲା ଯେ ତା ସ୍ୱାମୀର ଧନୁଶର ପୋଡ଼ିଦେଲେ ତା ସ୍ୱାମୀ ମରିଯିବ। ମୁଁ ସେ ଧନୁଶର ପୋଡ଼ିଦେବି ଓ ସେ ପୁରୁଷକୁ ମାରିଦେବି କହିଲା।" ଦିନେ ସେ ପୁରୁଷ ତା କାମରେ ଚାଲିଗଲା ଓ ତା ସ୍ତ୍ରୀ ଶୋଇଥାଏ। ଏ ବୁଢ଼ୀଟା ଘରୁ ସେ ଧନୁଶରକୁ ଆଣି ବାହାରେ ନିଆଁ ଲଗାଇ ପୋଡ଼ିବାକୁ ଲାଗିଲା। ତାପରେ ସେ ପୁରୁଷ ଭାବିଲା, ମୋ ଦେହ କ'ଣ ହେଉଛି। ଏହା କହି ସେ ଘରକୁ ଆସି ଖଟ ଉପରେ ଶୋଇପଡ଼ିଲା। ଏହା ଦେଖି ବୁଢ଼ୀଟା ନିଆଁ ପାଖରୁ ଚାଲି ଆସିଲା। ଧନୁଶର ଜଉଁ ଜଉଁ ହୋଇ ପୋଡ଼ି ଯାଉଥାଏ। ତା ଦେହର ପ୍ରାଣ ବାହାରି ଯାଉଥାଏ। ତା ପତ୍ନୀ ଦେଖି ଡାକିଲା, ଘଷା ଘଷା କଲା, ସେ ଆଉ ହଲଚଲ ହେଲା ନାହିଁ। ପରେ ତା ବଡ଼ ଭାଇକୁ ଡାକି ଆଣିଲେ। ବଡ଼ ଭାଇ ଆସି ଦେଖିଲା, କହିଲା, "ୟାର ଧନୁଶର କ'ଣ ହେଲା? କିଏ ପୋଡ଼ିଲା?" ଏହା କହି ଅନାଇ ଦେଖିଲା ଯେ ନିଆଁ ଜଳୁଛି। ସେଠିକି ଦୌଡ଼ି ଯାଇ ପାଣି ପକାଇ ସେ ନିଆଁକୁ ଲିଭାଇ ତା ଭିତରୁ ଧନୁଶର ଆଣି ଗୋଟିଏ ପଥରରେ ଖୁବ୍ ଘଷିଲା। ଧନୁଶର ଯେଉଁ ସଫା ହୋଇ ଆସୁଥାଏ, ଭାଇ ତହୁଁ ଗୋଡ଼ ହାତ ହଲାଉଥାଏ। ଧନୁଶର ସଫା ହୋଇ ପୂର୍ବ ପରି ଚକଚକ ଦିଶିଲା। ସେଇଠୁ ଭାଇ ଆଖି ଖୋଲି ଉଠି ବସିଲା। ତାପରେ ତା ବଡ଼ ଭାଇ ସବୁ କଥା ପଚାରିବାରୁ ବୁଢ଼ୀ ସତ କହିଦେଲା। ବୁଢ଼ୀକୁ ମୃତ୍ୟୁଦଣ୍ଡ ଦେଲେ। ବଡ଼ ଭାଇ ସେମାନଙ୍କୁ ତା ସଙ୍ଗରେ ତା ଘରକୁ ନେଇଗଲା। ସେମାନେ ଭାଉଜ ପାଖକୁ ଯାଇ ସମସ୍ତେ ସୁଖରେ ରହିଲେ। ମୋ କାହାଣୀ ସରିଲା।